ମୋର ବିଷୟ ଥିଲା, ସଂକ୍ଷିପ୍ତରେ କହିବେ। ଆମର ଓଡ଼ିଶା ପ୍ରଦେଶରେ 64 ପ୍ରକାର ଆଦିବାସୀ ବସବାସ କରୁଛନ୍ତି। ସେ ଆଦିବାସୀମାନଙ୍କ ଭିତରେ ହୋ ସମ୍ପ୍ରଦାୟର ଲୋକମାନେ, ହୋ ଭାଷା କହୁଥିବା ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର। ଏବଂ ତାଙ୍କର ଭାଷା, ଯେଉଁ ତାଙ୍କ ଲିପି ରହିଛି, ତାର ସଂରକ୍ଷଣ କରିବାର ଦାୟିତ୍ୱ ମଧ୍ୟ ଆମ ସରକାରଙ୍କର। ତେଣୁ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ଯେଉଁ ତାଙ୍କ ଲିପି ରହିଛି, ଓରାଙ୍କିତ ଲିପି, ତାଙ୍କ ଲିପିକୁ ରାଜ୍ୟସ୍ତରରେ ଯେଉଁ ଭାଷା ରହିଛି, ଯେଉଁ ଗାଁ ଗୁଡ଼ା ରହିଛି, ପାଠ ପଢ଼ିବା ପାଇଁ ଆଦିବାସୀ ହୋ ଭାଷାର ପିଲାମାନେ ଓଡ଼ିଆ ଭାଷାକୁ ସେମାନେ କରିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ହୁଏତ ମୁଁ ଭାବୁଛି, ହୋ ଭାଷା ମାନ୍ୟତା ଦେଇକି ସେଇ ଏମ୍ଏଲ୍ଇ ମାଧ୍ୟମରେ ହୋ ଟିଚରକୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦେଲେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ବିଶେଷ ଉପକୃତ ପାଇପାରିବେ।